ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆସନ୍ତୁ, ସକାଳୁ ସକାଳୁ ଟିକେ ବଗିଚାରେ ବୁଲି ଆସିବା ଆଉ ଦେଖିବା କେଉଁ କେଉଁ ସବୁ ଫୁଲ ଫୁଟିଛି। ସର୍ବପ୍ରଥମେ ଏଇ ସୁନ୍ଦର ମନ୍ଦାର ଫୁଲ ଟିକେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଗଛଟିରେ ଖେଳୁଛି। ଇଏ ହେଉଛି ମୋର ନାଲି ମନ୍ଦାର। ବାଡ଼ିରେ ଅନେକ ସାରା ଭେରାଇଟିର ମନ୍ଦାର ଗଛ ରଖିଛି, ଯାହା ମୁଁ ଡେଲି ଡେଲି ଆପଣଙ୍କୁ ଦେଖାଉଛି। ତା ମଧ୍ୟରୁ ଇଏ ହେଉଛି ଖୁବ୍ ସୁନ୍ଦର ଭାବରେ ନାଲି ମନ୍ଦାର। ଆଉ ଏଇ ଗଛର ଏଇଟା ଆକ୍ଚୁଆଲି ହାଇବ୍ରିଡ଼, ଯେଉଁଟାକି ଆମେ କହିପାରିବା। ବହୁତ ଛୋଟ ଗଛରେ ଯେଉଁ ଫୁଲ ଫୁଟୁଛି, ଦେଖନ୍ତୁ। ଇଏ ମୋର ବାଲକୋନିରେ ରହିଛି। ଖୁବ୍ ସୁନ୍ଦର ଭାବେ ପୁରା ରେଡ଼୍ କଲର୍ର ଏଇ ଫୁଲଟି, ଯାହାକୁ ଆମେ ପ୍ରକୃତ ଲାଲ ରଙ୍ଗ କହୁଛେ। ଆଉ ଦୁଇଟି ଫୁଲ ଫୁଟିଛି ଆଉ ଅନେକ ସାରା କଢ଼ ଏଇ ଗଛଟିରେ ହେଇଛି। ଯେହେତୁ ଘର କାମ ଚାଲିଛି, ଆଖପାଖରେ ଏ ଟିକେ ଅସନା ଅସନି ଜିନିଷ ରହିଛି, ସେଥିପାଇଁ କ୍ଷମା ଚାହିଁବି। ଆଉ ଯେତେବେଳେ ଘର ପୁରା କମ୍ପ୍ଲିଟ୍ ହେଇଯିବ, ଯେଉଁମାନେ ଗଛ ପ୍ରେମୀ, ଫୁଲ ପ୍ରେମୀ, କେତେ ସୁନ୍ଦର ଭାବରେ ଆମେ ସଜେଇବା, ସେଇଟା ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଦେଖନ୍ତୁ, ସେଇଟା ତ ଗୋଟିଏ ଦେଖିଥିଲେ, ଏଇଟା ଆଉ ଗୋଟିଏ ଫୁଲ। ଗୋଟିଏ ଗଛରେ ଦୁଇଟି ଫୁଟିଛି। ଆଉ ଡେଲି ଡେଲି ଆମ ଘରୁ ନିହାତି ତାକୁ ତୋଳିବା ପାଇଁ ଠାକୁରଙ୍କ କାମରେ ଲାଗେ। ଆଉ ଇଏ ରହୁଛି ମଲ୍ଟି କଲର୍, ଯେଉଁଟାକି କଲର୍ ଚେଞ୍ଜ କରି, ଯାହାର ଏକ୍ସଟ୍ରା ଭିଡ଼ିଓ ଆପଣଙ୍କୁ ସେୟାର କରିଛି। ଆଉ ଇଏ ତ ଆପଣ ଜାଣନ୍ତି, ପିଙ୍କ ଟଗର ବା ଗୋଲାପୀ ଟଗର ଯାହାକୁ କହୁଛେ, ପେନ୍ଥା ପେନ୍ଥା ହୋଇ ବହୁତ ସାରା ଫୁଟେ। ଆଉ ଇଏ ତ ଆମ ବଗିଚାର ସୌନ୍ଦର୍ଯ୍ୟ ବଢ଼ୁଥିବା ଲେମ୍ବୁ। ଖୁବ୍ ବଡ଼ ବଡ଼ ସାଇଜ୍ର ଲେମ୍ବୁ ହୁଏ ଆଉ ବହୁତ ସାରା ଏ ଗଛଟିରେ ଫଳେ। ଗୋଟେ ଏହାର ଡିମେରିଟ୍, ଖାଇବା ପାଇଁ ସେତେ ଭଲ ନୁହେଁ, କାହିଁକିନା ଏଥିରୁ ପାଣି ଅଂଶଟା କମ୍ ବାହାରେ, ଶୁଖିଲା ଶୁଖିଲା ରହେ। କିନ୍ତୁ ଖଟା କରିବା ପର୍ପୋଜରେ ଯଦି ଏ ଗଛଟିକୁ ଲଗେଇବେ, ବହୁତ ବଢ଼ିଆ ବଡ଼ ବଡ଼ ସାଇଜ୍ର ହୁଏ, ମାଂସଳିଆ ଭଳିଆ ରହେ। କିନ୍ତୁ ଖାଇବା ପାଇଁ ହେଲେ ଓନ୍ଲି ବାସ୍ନା, ଆପଣ ଖୁବ୍ ବଢ଼ିଆ ବାସ୍ନା ପାଇବେ। ଆଉ ବିଗ୍ ସାଇଜ୍ର ଫ୍ରୁଟ୍ସ ରହିବ ବା ଲେମ୍ବୁ ବହୁତ ବଡ଼ ସାଇଜ୍ର ଫଳିବ, କିନ୍ତୁ ସେତେ ପାଣି ବାହାରେନି। 2-4 ଦିନ ପର୍ଯ୍ୟନ୍ତ ଘରେ ରଖିଲା ପରେ ଯାଇକି ହୁଏ। ଆଉ ବଟ୍ ସେଇ ଇଏରେ ତାକୁ କେବେ ଆପଣ ରଖିପାରିବେନି। ଆଉ ଏଇଟା ଯେଉଁଟା ଗଛଟା ମୁଁ ଆପଣଙ୍କୁ କହୁଥିଲି ଯେ କଲର୍ ଚେଞ୍ଜ କରେ, ଆକ୍ଚୁଆଲି ଇନିସିଆଲି ଷ୍ଟେଜ୍ର ଇଏ ହ୍ୱାଇଟ୍ କଲର୍ ଫୁଟେ। ଧୀରେ ଧୀରେ ଏଇଠି ଦେଖନ୍ତୁ, ଇଏ ରହୁଛି ହ୍ୱାଇଟ୍ କଲର୍। ଆକ୍ଚୁଆଲି ଗୋଟିଏ ଗଛ ଷ୍ଟାର୍ଟିଂରୁ ଫୁଟିବ ଯେତେବେଳେ ରାତିରୁ, ତ ଇଏ ହ୍ୱାଇଟ୍ କଲର୍ ଫୁଟିବ। ଧୀରେ ଧୀରେ ଏମିତି ଗୋଲ୍ଡେନ୍ କଲର୍ ଆଡ଼ିକୁ କନଭର୍ଟ ହେଇଯିବ। ଯେତେବେଳେ ଆପଣ ପୁରା ମତଲବ ମର୍ଣ୍ଣିଂରେ ଦେଖିବେ, ହ୍ୱାଇଟ୍ ହେଇକି ଥିବ, ଯେମିତି ପାହାନ୍ତିଆ ପାହାନ୍ତିଆ। ଦେନ୍ ଧୀରେ ଧୀରେ ଏମିତି କଲର୍ ଚେଞ୍ଜ କରିବ। ହ୍ୱାଇଟ୍ରୁ ଦେଖନ୍ତୁ, ପୁରା ଯାହାକୁ କୁହନ୍ତି ଶ୍ୱେତ ରଙ୍ଗ, ପୁରା ହ୍ୱାଇଟ୍ କଲର୍ ଏମିତି ଫୁଟିବ। ଧୀରେ ଧୀରେ ସେ କନଭର୍ଟ ହେବ, କଲର୍ ଚେଞ୍ଜ ହେବ। ଯେମିତି ଆମେ ସ୍ଥଳପଦ୍ମ ଗୋଟେ ହ୍ୱାଇଟ୍ରୁ ପିଙ୍କ ହେଇଯାଏ, ଇଏ ଆକ୍ଚୁଆଲି ହ୍ୱାଇଟ୍ରୁ ଗୋଲ୍ଡେନ୍ ହେଇଯାଏ, ଏଇ ଟାଇପ୍ର କଲର୍ ହେଇଯାଏ। ଆଟ୍ ଲାଷ୍ଟ ଦେଖିବେ, ପୁରା ଏମିତି ଗୋଲ୍ଡେନ୍ ବେସ୍ କଲର୍ ହେଇଯାଇଥିବ। ଦେଖନ୍ତୁ, ଇଏ ଟିକେ ଫିକା ଅଛି, ଲାଇଟ୍ ୟେଲୋ ଟାଇପ୍ର ଦେଖାଯାଉଛି, ଗୋଲ୍ଡେନ୍ ଯାହାକୁ ଆମେ ଯେଉଁ ସୁନା ରୂପା ଯେମିତି ଦେଖୁଛେ। ପୁରା ହ୍ୱାଇଟ୍ଟା ଏମିତି ଧୀରେ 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 କ'ଣ ହେବ ନା ଗୋଲ୍ଡେନ୍ କଲର୍କୁ କନଭର୍ଟ ହେଇଯିବ। ଏଇଟା ଟିକେ ୟେଲୋ ସିଏ ପୁରା ଗୋଲ୍ଡେନ୍ ଯାହାକୁ କହୁଛେ ଆମେ। ତ ଏତିକି ଥିଲା ଭିଡ଼ିଓ। ଯଦି ଆଶା ରଖିବି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।